ଆଜି ଅପରାହ୍ନ 4ଟା 30 ଘଟିକାରେ କଟକ ମହାନଗର ନିଗମର ସମ୍ମିଳନୀ କକ୍ଷଠାରେ ମାନ୍ୟବର କଟକ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଆସନ୍ତା ରଥଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସହରରେ ରଥଯାତ୍ରା ସମୟରେ ରଥ ଯିବା ରାସ୍ତାରେ ରାସ୍ତାଘାଟ ପରିମଳ, ସ୍ୱଚ୍ଛତା, ଆଲୋକୀକରଣ ସହିତ ରାସ୍ତାରେ ଓହଳୁଥିବା ସମସ୍ତ କେବୁଲ ତାର, ବିଦ୍ୟୁତ ତାରଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଜାଡ଼ିବା ସହିତ ରଥ ଗଡ଼ିବା ସମୟରେ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ନିମନ୍ତେ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ସମୟରେ ଟ୍ରାଫିକ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ପ୍ରଭୃତି ବିଷୟରେ ଆଲୋଚନା ହୋଇଥିଲା। ଏ ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁଭାଷ ସିଂଙ୍କ ସହିତ ଡେପୁଟି ମେୟର ଦମୟନ୍ତୀ ମାଝୀ, ସମସ୍ତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ କର୍ପୋରେଟର, କଟକ ଶାନ୍ତି କମିଟି ସଭାପତି, ସମ୍ପାଦକ, କଟକ ସହରର ବିଭିନ୍ନ ରଥଯାତ୍ରା କମିଟିର କର୍ମକର୍ତ୍ତା, ସିଏମ୍ସିର ସମସ୍ତ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍ ଓଡ଼ିଆ।